ହ୍ୟାଲୋ ଫ୍ରେଣ୍ଡସ୍, ଇ ଭିଡ଼ିଓକେ ମୁଇଁ ସମ୍ବଲପୁରୀରେ ବନଉଛେଁ, କାରଣ ମୁଇଁ ଚାହୁଁଛେ ଯେ ଏଇ ଭିଡ଼ିଓ ମାନେ ପୁରା ସବୁ ସମ୍ବଲପୁରିଆ ଲୋକମାନେ ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଦେଖୁନ୍ ଆଉ ଜିନିଷକେ ଭଲ ଭାବେ ବୁଝିପାରୁନ୍। ହେଥିର୍ଲାଗି ମୋର୍ ମକସଦ୍ ଆଏ କି ଇ ଭିଡ଼ିଓକେ ମୁଇଁ ସମ୍ବଲପୁରୀରେ ବନଉଛେଁ, ନା କି ଓଡ଼ିଆରେ, ନା କି ହିନ୍ଦୀରେ, ନା କି ଇଂଲିଶରେ। ତ ମୁଇଁ ଚାହୁଁଛେଁ ଅଧିକରୁ ଅଧିକ ସମ୍ବଲପୁରିଆ ଲୋକମାନେ ଏଇ ଭିଡ଼ିଓକେ ଦେଖୁନ୍ ଆଉ ଜିନିଷଟାକେ ବୁଝବାର୍ ଲାଗି ଚେଷ୍ଟା କରୁନ୍। ତ ଚାଲ, ଭିଡ଼ିଓ ଷ୍ଟାର୍ଟ କର୍ମା। ମୁଇଁ ଆଜ୍ ଆପଣଙ୍କୁ ଯେନ୍ ଭିଡ଼ିଓରେ ବତାବାର୍ ଲାଗି ଯାଉଛେଁ, ସେଟା ହଉଛେ ଗୁଟେ ଏନ୍ତା ଜିନିଷ୍, ସେଟା ଆପଣମାନେ ଜାନିଛନ୍ କି ନାଇଁ ମୁଇଁ ତ ନାଇଁ ଜାନି, କିନ୍ତୁ ଏଟା ଗୋଟେ ବହୁତ ବଢ଼ିଆ ଜିନିଷଟେ। ଆପଣ ପାଖ ମାନଙ୍କର ପାଖକେ ମୌକା ଗୋଟେ ଆଇଛି ଏଟା କରବାର୍ ଲାଗି, ତ ଆପଣମାନେ ଏଟା ଗୋଟେ କରିପାରିବେ ଆରାମସେ। ତ ଏଟା କାଣା ଆକ୍ଚୁଆଲି ତମକୁ କହି ଦଉଛେ। ଏଟା ହଉଛି କ୍ରିପ୍ଟୋ କରେନ୍ସି ଆଏ। କ୍ରିପ୍ଟୋ କରେନ୍ସି କାଣା ଆଏ ବଲବ ବୋଲେ ତମକୁ ଇଜିଲି କହିପାରମି। କ୍ରିପ୍ଟୋ କରେନ୍ସି ଗୋଟେ ଡିଜିଟାଲ୍ କରେନ୍ସି ଆଏ, ମାନେ ଭର୍ଚୁଆଲ୍ କରେନ୍ସି, ତାମାନେ ଯେନ୍ଟାକି ତୁମେ ଦେଖି ନାଇଁ ପାର, ସେଟାକେ ତୁମେ ଫିଲ୍ କରି ନାଇଁ ପାର, ଛୁଇଁ ନାଇଁ ପାର। ଆମେ ଯେନ୍ତା ଆମର୍ ନୋଟ୍ ମାନଙ୍କୁ ୟୁଜ୍ କରିପାରୁଛୁଁ, ଦେଖିପାରୁଛୁଁ, ଛୁଇଁ ପାରୁଛୁଁ, ସେଟା କରେନ୍ସି, ଡିଜିଟାଲ୍ କରେନ୍ସି ଆଏ। ସେଟାକେ ତୁମେ ମାନେ ବିଲକୁଲ ୟୁଜ୍ କରି ନାଇଁ ପାର, ଦେଖି ନାଇଁ ପାର, ଦେଖି ନାଇଁ କରି ଦେଖି ନାଇଁ ପାରି ଦେଖି ନାଇଁ ପାର ଆଉ ଛୁଇଁ ନାଇଁ ପାର, କିନ୍ତୁ ୟୁଜ୍ କରିପାରବ। ସବୁ ପ୍ରକାର ସପିଂ କରିପାରବ, ଆମର ୱାଲେଟ୍, ତୁମର ବ୍ୟାଙ୍କ ଆକାଉଣ୍ଟକେ ବି ପଇସା ଟ୍ରାନ୍ସଫର୍ କରିପାରବ, ସବୁ ଜିନିଷ୍ କରିପାରବ, ହେଲା। ତ ସେଟା ହଉଛି ଫ୍ୟୁଚର୍ କରେନ୍ସି। ଧୀରେ ଧୀରେ କାଣା ହଉଛି, ଦିନ ଟେକ୍ନୋଲୋଜି ଯେନ୍ତା ବଢ଼ି ବଢ଼ି ଯାଉଛେ, ଦିନକୁ ଦିନ ଆମର୍ ସବୁ ଜିନିଷଟା ତାର୍ ସୁବିଧା ହେଇ ହେଇଯାଉଛେ। ଆଗରୁ ଯେନ୍ତା ବାର୍ଟର ସିଷ୍ଟମ୍ ଥିଲା, ମାନେ ଲୋକମାନେ କାଣା ହଉଥିଲା, ଜଣେ ଜଣକୁ ଚାଉଲ ଦେଲା ବେଳେ ତୁମେ ତାହାକେ ଗହମ ଦଉଥିଲ ଆଉ ସେନ୍ତା ହିସାବରେ ଆମର୍ ଟ୍ରାଞ୍ଜାକ୍ସନ୍ଟା ଆଦାନ ପ୍ରଦାନ ହଉଥିଲା। ତ ଟାଇମ୍ ବଦଳିଲା, ଯୁଗ ବଦଳିଲା, ତ ସେଥି ତାପରେ କଏନ୍ ମାନେ ଆସି ବସିଲା, ମେଟାଲ୍ର, ତମ୍ବା, ପିତଲ, ସବୁ ଟାଇପ୍ର କଏନ୍ ମାନେ ଆସିଲା, ହେଲା। ତ ସେ କଏନ୍ ମାନେ ଫେର୍ ଗୁଟେ ଜାଗାନୁ ଆଉ ଗୁଟେ ଜାଗାକେ ନେବାର୍ ଲାଗି ଲୋକମାନଙ୍କୁ ଯେତେବେଲେ କଷ୍ଟ ହେଲା, ସେତେବେଲେ ଆରୁ ଧୀରେ ଧୀରେ ଟାଇମ୍ ଗଲା ବେଲେ ଫେର୍ ତାପରେ କାଗଜ ପତ୍ର କରେନ୍ସି ଆସିଲା, ନୋଟ୍। ତାପରେ ଧୀରେ ଧୀରେ ତାପରେ ଏବେ ଏଟିଏମ୍ ଅଛେ, ହେଲା। ତାପରେ ଆପଣ କାର୍ଡ଼ ସ୍ୱାଇପ୍ କରିକିରି କରିପାରୁଛନ୍। ତ ସେନ୍ତା ଧୀରେ ଧୀରେ କାଣା ହେବା, ମାନେ ପୁରାପୁରି ଆମର୍ ଟ୍ରାଞ୍ଜାକ୍ସନ୍ଟା ଡିଜିଟାଲ୍ ହେଇଯିବା। ଡିଜିଟାଲ୍ ହେଇଗଲେ କାଣା ହେବା, ମଝିରେ ଆଉ ବ୍ୟାଙ୍କ ନାଇଁ ରହେ। ଏବେ ଯେନ୍ ବ୍ୟାଙ୍କ ରହୁଛେ, ସେ ବ୍ୟାଙ୍କ ସିଷ୍ଟମ୍ ନାଇଁ ରହେ। ତ ଆପଣଙ୍କୁ ଚାର୍ଜେସ୍ ବହୁତ କମ୍ ଲାଗ୍ବା। ଆପଣ ଡାଇରେକ୍ଟ ୱାନ୍ ଟୁ ୱାନ୍ ମାନେ ପଇସା ଟ୍ରାନ୍ସଫର୍ କରିପାରବେ ଆଉ ଆପଣ ଯାହା ବି ସବୁ ଜିନିଷ ଟ୍ରାଞ୍ଜାକ୍ସନ୍ କରିପାରବେ। ତ ଏଇଟା କ୍ରିପ୍ଟୋ କରେନ୍ସିର ଫାଷ୍ଟ କରେନ୍ସି ଆମର 2009 ମସିହାରେ ଲଞ୍ଚ ହେଇଥିଲା। ଆଉ 2009 ମସିହାରେ ଜାନୁଆରୀ ମାସ ଲଞ୍ଚ ହେଇଥିଲା ଆଉ ତାର ନାଁ ଥିଲା ବିଟ୍ କଏନ୍। ହଁ, BIT, beet coin. Beet coin ଯେତେବେଳେ ଲଞ୍ଚ ହେଇଥିଲା, ସେଟା ଗୋଟେ ଜାପାନର ଗୋଟେ ପ୍ରୋଗ୍ରାମରଟେ ବନେଇଥିଲା ଆଉ ସତୋସି ନାକାମୋଟୋ ବୋଲିକି ଜଣେ ଅଛନ୍ତି। ଆପଣମାନେ ଇଣ୍ଟରନେଟ୍ରେ ତା ସର୍ଚ୍ଚ କରିପାରିବେ। ଆଉ ସେଟା ଗୋଟେ ବିଟ୍ କଏନ୍ଟା ଯେତେବେଳେ ଲଞ୍ଚ ହେଇଥିଲା, ସେ ତାର ଦାମ ମାତ୍ର 6 ଟଙ୍କା ନଥିଲା, ଜାଣିଲେ, 6 ଟଙ୍କା। ତ ଆପଣମାନେ ଭାବୁନ୍, ଆଜି 2017ରେ ତାର ଦାମ କେତେ ହେଇଥିବା, ଆପଣମାନେ ଗେସ୍ କରୁନ୍, ହେଲା। ଆପଣମାନେ ଯାଇକରି ନେଟ୍ରେ ଦେଖିପାରିବେ। ଆଜି ଡେଟ୍ରେ ଆପଣମାନେ ବିଶ୍ୱାସ ନାଇଁ କରିପାରିବେ, ମାନେ ହଜାର ଗୁଣା ବଢ଼ିକରି ତାର ତାର ଦାମ ଆଜି ଗୋଟେ ବିଟ୍ କଏନ୍ର ଦାମ 2,80,000 ଟଙ୍କା ଅଛି। ଆପଣମାନେ ଚକିତ ଲାଗିଥିବା, କିନ୍ତୁ ଏଇଟା ସତ କଥା। ଆପଣମାନେ ନେଟ୍ରେ ଚେକ୍ କରିପାରିବେ, ହେଲା। ଗୋଟେ ବିଟ୍ କଏନ୍ର ଦାମ ଏବେ ଇଣ୍ଡିଆନ୍ କରେନ୍ସି ଭ୍ୟାଲୁରେ 2,80,000 ହେଇଛେ ବୋଲେ ଭାବୁନ୍ ତ। ତୁମେ ଯଦି ସେ ଟାଇମ୍ରେ 2009ରେ ତମକୁ ଯଦି ଜାଣିଥିତ ବୋଇଲେ, 2009ରେ ଯଦି 1000 ଟଙ୍କାର ବି ତୁମେ ଇନଭେଷ୍ଟ କରିଥିତ, ଆଜି ତୁମର ପାଖେ କରୋଡ଼ ଟଙ୍କା ଥିତା। ଏଇଟା ମୁଇଁ ମଜାକ ନାଇଁ କର୍ବା, ଏଇଟା ପ୍ରାକ୍ଟିକାଲ୍ ଜିନିଷ୍। ତମେ ଯାଇକରି ନେଟ୍ରେ ସବୁ ଜିନିଷ ଦେଖିପାରବ। ତ ଭାବୁନ୍, ସେ ଟାଇମ୍ରେ ଆମେ ନାଇଁ କରିପାରିଲା, ଆମକୁ ଜନାବାର୍ ଲାଗି କେହି ନାଇଁ ଥାଇ, କିନ୍ତୁ ଆଜି ଆମର୍ ପାଖେ ଗୁଟେ ହେନ୍ତା ମୌକାଟେ ଆଇଛେ, ଗୁଟେ ଇନଭେଷ୍ଟ କରବାର୍, ଗୋଟେ ସ୍ମଲ୍ ଇନଭେଷ୍ଟ କରବାର୍। ତ ଆପଣମାନଙ୍କୁ ସେଥିର୍ଲାଗି ମୁଇଁ ଏଇ ଭିଡ଼ିଓ ବନେଇକରି ବତାବାର୍ ଲାଗି ଚାହୁଁଥିଲି। ତ ଏଟିସି କଏନ୍ ବୋଲିକରି ଆମର୍ ଗୁଟେ ଇଣ୍ଡିଆରେ, ଇଣ୍ଡିଆର ଫାଷ୍ଟ କ୍ରିପ୍ଟୋ କରେନ୍ସି ଲଞ୍ଚ ହେଇଛେ ଏପ୍ରିଲ ମାସରେ। ଆଉ ସେଟା ଆମର୍ ଇଣ୍ଡିଆର ବିଜନେସମ୍ୟାନ୍ ଗୋଟେ, ସକ୍ସେସଫୁଲ୍ ବିଜନେସମ୍ୟାନ୍ ଗୋଟେ, ସେ ଲଞ୍ଚ କରିଛନ୍। ତ ସେ ତାଙ୍କର୍ ନାଁ ହଉଛେ ସୁଭାଷ ଜେବରିଆ। ସୁଭାଷ ଜେବରିଆ କାଣା, ତାଙ୍କର୍ ବିଷୟରେ ଟିକେ ମୁଇଁ ତମକୁ କହିଦେବାର୍ ଲାଗି ଚାହୁଁଛେ ବହୁତ ସର୍ଟରେ। ସୁଭାଷ ଜେବରିଆ ଗୋଟେ ସକ୍ସେସଫୁଲ୍ ବିଜନେସମ୍ୟାନ୍। ସେ ବହୁତ ପ୍ରକାର ବିଜନେସ୍ କରିଛନ୍ ପାଷ୍ଟରେ ଆଉ ସବୁଥିରେ ସକ୍ସେସଫୁଲ୍ ହେଇଛନ୍। ଆପଣ ନେଟ୍ରେ ସର୍ଚ୍ଚ ମାରିକି ସବୁ ଜିନିଷ ତାଙ୍କର ବିଷୟରେ ଦେଖିବାକୁ ପାରବେ। ସେ ମାନେ ଫାଷ୍ଟ ଇଣ୍ଡିଆର ଏଲ୍ପିଜି ବୋଟଲିଂ ପ୍ଲାଣ୍ଟ ଲଗେଇଥିଲେ। ତାପରେ ଫାଷ୍ଟ ଇନ୍ସୁରାନ୍ସ, ପ୍ରାଇଭେଟ୍ ଇନ୍ସୁରାନ୍ସ ସେ ଆଣିଥିଲେ। ତାପରେ ଆପଣଙ୍କର ଏ ପ୍ରିପେଡ଼୍ ସେବା ସେ ଆରମ୍ଭ କରିଥିଲେ। ତାପରେ ଆଇଆର୍ସିଟିସି ସାଙ୍ଗେ ମିଲିକରି ଟିକେଟିଂର ବି ସେ କରିଥିଲେ। ତାପରେ ଇ ୱାଲେଟ୍ ମାର୍କେଟ୍ରେ ମାନେ 2000 ମସିହାରୁ ସେ ଯୁଡ଼ି ଅଛନ୍। ତ ସେ ଏବେ ଆମକୁ ମୋର୍ ପାଖେ ଗୋଟେ ଅପରଚ୍ୟୁନିଟିଟା ନେଇକିରି ଆଇଛନ୍ ଯେ ଏଟିସି କଏନ୍ଟା, କ୍ରିପ୍ଟୋ କରେନ୍ସି। ତ କ୍ରିପ୍ଟୋ କରେନ୍ସି 2017 ମସିହା ଏପ୍ରିଲ୍ ମାସରେ ଲଞ୍ଚ ହେଇଛେ। ଆଉ ସେତେବେଲେ ଲଞ୍ଚ ହେଇଥିଲା, ସେଟା ମାତ୍ର ତାର୍ ଦାମ୍ ମାତ୍ର ଟଙ୍କାଟେ ଲଞ୍ଚ ହେଇଥିଲା। ଆଉ ଆଜି ତାର୍ ଦାମ୍ ବଢ଼ି ବଢ଼ି ଆଜି 5 ମାସ ଭିତରେ ତାର୍ ଗୁଟେ ଏଟିସି କଏନ୍ର ଦାମ୍ 15 ଟଙ୍କା ହେଲାନ ହେଲା। ଆଉ ତାର୍ ପ୍ରେଡ଼ିକ୍ସନ୍ କରାହେଇଛେ, ଡିସେମ୍ବର 17 ତକ୍ 50 ଟଙ୍କା କ୍ରସ୍ କରିଦେବା, ଆଉ ବର୍ଷେ ଭିତରେ 200, 2 ବର୍ଷ ଭିତରେ 400 ମାନେ କ୍ରସ୍ କରିଦେବା। ଆପଣମାନେ ଦେଖିପାରବେ, ସେ ତାର ଯାଇକରି ୱେବସାଇଟ୍ ମାନଙ୍କୁ ସବୁ ଜିନିଷ ଆଭେଲେବୁଲ୍ ଅଛି। ତ ଆପଣମାନଙ୍କୁ ମୁଁ କହେମି, ଆପଣମାନେ ଗୋଟେ ସ୍ମଲ୍ ଇନଭେଷ୍ଟ କରୁନ୍, 5000। ଏଥିରେ ମିନିମମ୍ ଇନଭେଷ୍ଟମେଣ୍ଟ ଅଛି 5000 ଆଉ ମ୍ୟାକ୍ସିମମ୍ ଇନଭେଷ୍ଟମେଣ୍ଟ 1 ଲାଖ ଅଛି। ତ ଆପଣମାନେ 5 ଲାଖରୁ ଷ୍ଟାର୍ଟ, ସରି, 5000ରୁ ଷ୍ଟାର୍ଟ କରିପାରିବେ। ଆଉ 5000 ଯଦି ଆପଣମାନେ ଦଉଛନ୍ ବୋଇଲେ ଆପଣମାନଙ୍କୁ କାଣା କରବାକେ ପଡ଼ବା? କମ୍ପାନୀର ଯେନ୍ ଅଛି ଆକାଉଣ୍ଟ ନମ୍ବର, ସେଥିରେ ଆପଣ 5000 ଟଙ୍କା ଡିପୋଜିଟ୍ କରିବେ ଆଉ ଆପଣଙ୍କର ଆକାଉଣ୍ଟକେ ତୁରନ୍ତ ପଲେଇ ଆଇବା ଯେତ୍କିଟା କଏନ୍ ହେବା। ମାନେ ଆଜି ଡେଟ୍ରେ 15 ଟଙ୍କା ଅଛେ ବୋଲେ 333ଟା କଏନ୍ ଆପଣଙ୍କର ଡେଟ୍କେ ପଲେଇ ଆଇବା। ଆପଣମାନେ ଏଇଠି ଦେଖିପାରୁଥିବେ, କ୍ରିପ୍ଟୋ ଇନବକ୍ସଟା ତାର ୱେବସାଇଟ୍ ଅଛି। ଏଇଟା ମାର୍କେଟ ପ୍ଲେସ୍ ଆଏ। ଏଥିରେ ସବୁ ଡିଟେଲ୍ ଲେଖା ହେଇଛି, how it works, create account, ତାପରେ ଭେରିଫାଏ କରବ, ତାପରେ ଟପ୍ ଅପ୍ ପକାବ 5000ର। 5000 ଟପ୍ ଅପ୍ ପକେଇ ସାରିଲା ପରେ ତୁମର ପାଖକେ କଏନ୍ ଆସବା। କଏନ୍ ଆସି ସାରିଲା ପରେ ଆଉ ତୁମର ଫ୍ରେଣ୍ଡ ମାନଙ୍କୁ ବି ରିଫର୍ କରିପାରବ। ନାଇଁ ରିଫର୍ କରିପାରିଲା ବୋଲେ ଇନଭେଷ୍ଟମେଣ୍ଟ ହିସାବରେ ବି ତୁମେ ଏଇ କାମଟା କରିପାରବ। ଏବେ ତକ୍ ଦେଖୁନ୍, 4-5 ମାସ ଭିତରେ ଆରାଉଣ୍ଡ 5 ଲକ୍ଷ ଲୋକ ଜୁଡ଼ି ସାରିଲେନ ଏଥିରେ। ଆଉ 80ଟା ଦେଶରେ ଏବେ ଚାଲୁଛି ଏଇଟା। ଆଉ 410ଟା ପ୍ରଡ଼କ୍ଟ ଆପଣଙ୍କର ଏନୁ ଶୋ କରୁଛେ, ମାନେ 410ଟା ପ୍ରଡ଼କ୍ଟ ଆପଣ କରେନ୍ସିରେ ଆପଣ କିଣିପାରିବେ। ଏଇଟା ତାର ଫଟୋ ଗ୍ୟାଲେରୀ ମାନେ ଅଛି ଜେବରିଆ ଗ୍ରୁପ୍ର। ତ ଏଇଟା ମାନେ ସବୁ ଆପଣ ଦେଖିବାକୁ ପାରୁଛନ୍। ତ ମୁଇଁ ଏଥିରେ ଆପଣଙ୍କୁ କାଁ କରମି, ଲଗ୍ଇନ୍ କରିକି ଦେଖେଇ ଦଉଛେ ଜିନିଷଟା କାଣା। ଆଉ ମୁଇଁ ଡିସ୍କ୍ରିପ୍ସନ୍ରେ ସବୁ ଜିନିଷ ରଖିଦେମି। ଆପଣମାନେ ସବୁ ଜିନିଷ ଦେଖିକିରି ଆପଣ ସେଥିରେ ଆପଣ ଯାଇକରି ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କରି ସାରିଲା ପରେ ଆପଣ ମୋତେ ହ୍ୱାଟ୍ସଆପ୍ ବି କରିପାରିବେ। ହ୍ୱାଟ୍ସଆପ୍ କଲେ ମୁଇଁ ସବୁ ଜିନିଷ ଆପଣଙ୍କୁ ବତେଇଦେମି। ଆଉ ଆପଣ ଯଦି ଇନଭେଷ୍ଟ କରିବେ, ଇନଭେଷ୍ଟ 5000 କରିଦେବେ। ଆଉ ତାର୍ ପରେ ଭିଡ଼ିଓଟା ଆକ୍ଚୁଆଲି ମୋର ଏବେ ବହୁତ ଲମ୍ବା ହେଇଗଲାନ, ସେଥିର୍ଲାଗି ମୁଇଁ ଭିଡ଼ିଓକେ ଆଉ ଲମ୍ବା କରବାର୍ ନାଇଁ ଚାହେଁବାର୍। ମୁଇଁ ଖାଲି ଜଷ୍ଟ ବତାବାକେ ଚାହୁଁଥିଲି ଆପଣମାନଙ୍କୁ ଯେ ଏଇ ଏଟିସି କଏନ୍ କାଣା ଏ। ଆଉ ଆପଣମାନେ ଜାଣିଲେ, ଆଉ ଯଦି ଯିଏ ଜାଣି ନାଇଁ ପାରି, ମୋତେ ହ୍ୱାଟ୍ସଆପ୍ରେ ଏସ୍ଏମ୍ଏସ୍ କଲେ ମୁଇଁ ବତେଇଦେମି। ଆଉ ଆପଣମାନେ ସବେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, କାରଣ ମୁଇଁ ଫ୍ୟୁଚର୍ରେ ଆହୁରି କି ଆମର ଏଟିସି କଏନ୍ର ରିଲେଟେଡ଼୍ର ଭିଡ଼ିଓ ମାନେ ବନେଇକରି ଛାଡ଼ବାର୍ ଲାଗି ଚାହୁଁ ଯିମି। ତ ଆପଣମାନେ ଯଦି ସବସ୍କ୍ରାଇବ୍ କରିଥିବେ ବୋଲେ ଆପଣମାନେ ଆରାମସେ ଦେଖିପାରବେ ସବୁ ଭିଡ଼ିଓ ମାନେ। ତ ଆଜିର ଭିଡ଼ିଓରେ ଏତ୍କି କର୍ମା। ଆଉ ମୁଇଁ ମୋର୍ ନେକ୍ସଟ ଭିଡ଼ିଓରେ ତମକୁ ବତାମି ଆଉ ଆପଣମାନେ କେନ୍ତା କରି ରେଜିଷ୍ଟ୍ରେସନ୍ କରିବେ, କଏନ୍ କେନ୍ତା କରି ବାଏ କରିବେ, ଆଉ ସବୁ ଜିନିଷ ତମକୁ ନେକ୍ସଟ ଭିଡ଼ିଓରେ ବତାମି। ତ ଏତ୍କି କହିକରି ମୋର୍ ଭିଡ଼ିଓକେ ଆଜି ମୁଇଁ କ୍ଲୋଜ୍ କରୁଛେଁ। ଆଉ ଜୟ ହିନ୍ଦ, ଜୟ ଭାରତ।